ଆଜିର ମନୁଷ୍ୟ ପାଖରେ କୌଣସି ଅସମ୍ଭବ ନାହିଁ, ଯାହାକି ମନୁଷ୍ୟ ସମସ୍ତ ବିଷୟ କରିପାରୁଛି। ଆଉ ବିଶେଷ କରି ଆଜି ବୈଜ୍ଞାନିକମାନେ ମଧ୍ୟ କରି ଦେଖାଇଛନ୍ତି, ଅସମ୍ଭବ ବୋଲି କିଛି ନାହିଁ, ସବୁକିଛି ନୂଆରେ ଉଦ୍ଭାବନ କରାଯାଉଛି। ତେଣୁ ପ୍ରଭୁଙ୍କୁ ଅତି ସହଜରେ ଆଜିର ଜେନେରେସନ୍, ଆଜିର ସମସ୍ତେ ଶାରୀରିକ ମନା ହୋଇଯାଉଛନ୍ତି, ଆଉ ହାତ ମୁଠାରେ ଯାହାକି ସମସ୍ତ ବିଷୟ ପାଉଛନ୍ତି, ଆଉ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ଚିନ୍ତା କରିବା, ପ୍ରଭୁ ଆମକୁ ଏ ଜଗତକୁ ପ୍ରେରଣ କରିଅଛନ୍ତି, ପଠାଇଛନ୍ତି, ସେ ଆମ ପାଇଁ କ'ଣ ବ୍ୟବସ୍ଥା କହିନାହାନ୍ତି? ଦେଖନ୍ତୁ, ଆମ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆମେ ଯେଉଁ ମାଟି ଉପରେ ଠିଆ ହେଇଛୁ, ଘର କରିଛୁ, ସେ ମାଟି ମଧ୍ୟ ଈଶ୍ୱରଙ୍କର। ଆମେ ଯାହାକି ଆକାଶ ମଣ୍ଡଳ ଦେଖୁଛୁ, ଆମ ପାଇଁ ପାଣି ମଧ୍ୟ ପ୍ରଭୁ ରଖିଛନ୍ତି। ଆମେ ଚିନ୍ତା କରୁ, ବାୟୁ ମଧ୍ୟ ରଖାଯାଇଛି, ଯଦ୍ୱାରା କି ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଆମେ ନେଇପାରିବା। ସେହିପରି ପରମେଶ୍ୱର ଆମ ପାଇଁ ସମସ୍ତ ବିଷୟ ଗଢ଼ିଛନ୍ତି, ରାତ୍ର ସମୟରେ ଆଲୋକ ଦେବା ପାଇଁ, ଯାହାକି ଆମେ ଦେଖୁଛୁ ଷ୍ଟାର୍ମାନଙ୍କୁ ପ୍ରଭୁ ଗଢ଼ିଛନ୍ତି, ଜହ୍ନକୁ ତିଆରି କରିଛନ୍ତି, ସୂର୍ଯ୍ୟକୁ ମଧ୍ୟ ତିଆରି କରିଛନ୍ତି। ଅନେକ ବିଷୟ ଅଛି ଯାହାକି ପ୍ରଭୁ ଆମକୁ ଅଲରେଡ଼ି ଆମକୁ ଜଗତରେ ରଖିଛନ୍ତି, ଅଲରେଡ଼ି ଆମ ପାଇଁ ସେ ସୁବିଧା ମଧ୍ୟ କରିଦେଇଛନ୍ତି। କିନ୍ତୁ ମନୁଷ୍ୟ ଆଜି ଲାଗି ପଡ଼ିଛି କିଛି ନୂଆ କିଛି ଉଦ୍ଭାବନ କରିବା ପାଇଁ, ଈଶ୍ୱରଙ୍କ ଠାରୁ ସେ ନିଜକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରୁଛି। ଏହି ଶାରୀରିକ ମନା ମନୁଷ୍ୟ ପାଇଁ ମହାବିପଦ। ଯଦି ଆମେ ଚିନ୍ତା କରିବା ଶାରୀରିକ ବିଷୟ, ପ୍ରଭୁ ଆମକୁ ଖାଦ୍ୟ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ବାସସ୍ଥାନ ମଧ୍ୟ ଦେଇଛନ୍ତି, ଆମର ସ୍ୱାସ୍ଥ୍ୟ ଭଲ ରଖିଛନ୍ତି, ଆମକୁ ଶିକ୍ଷା ମଧ୍ୟ ଦିଅନ୍ତି, ଆଉ ଚାକିରି ଆଉ ବିଭିନ୍ନ ପ୍ରକାର ଆମର ପ୍ରମୋସନ୍ ମଧ୍ୟ ପ୍ରଭୁ କରନ୍ତି। କାରଣ ପ୍ରଭୁଙ୍କ ଯେଉଁଟାକି ବ୍ଲେସିଂ ନହେଲେ ଆମେ କିଛି ମଧ୍ୟ ଆଗକୁ କରିପାରିବା ନାହିଁ। ଆଉ ପ୍ରଭୁ ଆମମାନଙ୍କ ପାଇଁ ଅନନ୍ତ ଜୀବନ ରଖିଛନ୍ତି, ଯାହାକି ଆତ୍ମିକ ଫଳ। ଯେଉଁମାନେ ତାଙ୍କରି ବିଶ୍ୱାସୀ ଗଣମାନେ ଯେଉଁମାନେ ତାଙ୍କରି ପଥର ଚାଲିବେ, ସେମାନେ ଅନନ୍ତ ଜୀବନ ପାଇବେ। ଏ ଦୁଇଟି ବିଷୟ ପ୍ରଭୁ ଆମ ପାଇଁ ରଖିଛନ୍ତି। ଆଜି ଆମ ଜୀବନରେ ଆମେ ପଚାରୁ, ଆମେ ପ୍ରଭୁଙ୍କ ଠାରୁ କ'ଣ ପାଇଲୁ? ପ୍ରଭୁ ଆମ ପ୍ରତି କ'ଣ ଦେଇନାହାନ୍ତି? ଯଦି ଆମେ ନିଜକୁ ବାରମ୍ବାର ପଚାରିବା, ତାହେଲେ ଆମେ ଜାଣିପାରିବା ପ୍ରଭୁ ସମସ୍ତ ବିଷୟ ଆମକୁ ଦେଇଛନ୍ତି। କିନ୍ତୁ ଆଜି ଆମେ ଶାରୀରିକ ମନା ହୋଇ ଏ ଜଗତ ଆଡ଼କୁ ଆମେ ମୁହୁଁଉଛୁ, ଆଉ ପ୍ରଭୁଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଅଛୁ। ତ ଆମେ ଚିନ୍ତା କରିବା ଆଜି ଆମ ଜୀବନର ମୂଲ୍ୟ କେତେ। ପ୍ରଥମ ପଏଣ୍ଟ ହେଉଛି ଆମ ଜୀବନର ମୂଲ୍ୟ କେତେ। ଯେଉଁ ପରମେଶ୍ୱର ଆମକୁ ଜୀବନ ଦେଇଛନ୍ତି, ଆଉ ଜଗତ ମଧ୍ୟ ରଖିଛନ୍ତି, ଯଦି ଆମର ନିଜ ଜୀବନର ଆମେ ଯଦି ମୂଲ୍ୟ ବୁଝିପାରିବାନି, ତାହେଲେ ଆମ ଜୀବନରେ ବଞ୍ଚିବାଟା ସମ୍ପୂର୍ଣ୍ଣ ଭାବରେ ବୃଥା ହେଇଯିବ। ଜଣେ ଛୋଟ ପିଲା ବାପାଙ୍କୁ କହିଲା, ବାପା ମୋର ଜୀବନର ମୂଲ୍ୟ କେତେ? ବାରମ୍ବାର ପୁଅ ଯେତେବେଳେ ବାପାଙ୍କୁ ପଚାରୁଛି, ବାପା ଦିନେ ତାଙ୍କୁ କହିଲେ, ଠିକ୍ ଅଛି, ଗୋଟେ ସେ ପଥର ଗୋଟେ ଦେଲେ, ଯେଉଁ ପଥର ଦେଲେ ସେ କହିଲେ, ବର୍ତ୍ତମାନ ତୁ ମାର୍କେଟକୁ ଯା ଏବଂ ସେଠି ତୁ କେବଳ ତୋର ଦୁଇଟି ଆଙ୍ଗୁଠି, ଯେଉଁମାନେ ସେଇ ସ୍ଥାନରେ ତୋତେ ମାଗିବେ ସେଇ ପଥର ମୂଲ୍ୟ କେତେ, କେବଳ ତୁ ଦୁଇଟି ଆଙ୍ଗୁଠି ତୋର ଦେଖେଇବୁ। ତ ପୁରେଡ଼ି ଜାଣିଲା, ତାପରେ ଗଲା, ଆଉ ଗୋଟେ ଲେଡ଼ିଷ୍ଟ ଆସିଲା, ଆଉ ସେ ପଚାରିଲା, ଏଇ ପଥରର ଦାମ କେତେ? ଟଙ୍କାଟା ବାପଙ୍କ ଠାରୁ ଶିଖିଛି ସେ, ତେଣୁ ଦୁଇଟା ତାର ଆଙ୍ଗୁଠି ସେ ବର୍ତ୍ତମାନ ଉଠାଉଛି। ଆଉ ସେ ସ୍ତ୍ରୀ ଲୋକ ବୁଝି ସାରିଲା ଯେ ଏହାର ମୂଲ୍ୟ ବର୍ତ୍ତମାନ 20 ଟଙ୍କା ହେଇଥିବ, ତେଣୁ ସେ ପୁଅକୁ 20 ଟଙ୍କା ଦେଲା। ବହୁତ ପୁଅ ଖୁସିରେ ଆସିଲା, ଆଉ ବାପାଙ୍କୁ କହିଲା, ବାପା ଏଇ ପଥର ମୂଲ୍ୟ ବର୍ତ୍ତମାନ ମୁଁ ଜାଣିଲି 20 ଟଙ୍କା। ବାପା ବହୁତ ଖୁସି ହେଇଗଲେ, ଆଉ ବାପା ତାଙ୍କୁ କହିଲେ, ଠିକ୍ ଅଛି, ବହୁତ ଖୁସି ଲାଗିଲା, ଏଥର ତୁ ମ୍ୟୁଜିୟମକୁ ଯିବୁ। ଆଉ ବର୍ତ୍ତମାନ ସେ କିଛି ପୁଅଙ୍କୁ ଦେଲେ, ଆଉ ପୁଅ ବର୍ତ୍ତମାନ ଗଲା ମ୍ୟୁଜିୟମକୁ, ଆଉ ସେ ସ୍ଥାନରେ ମଧ୍ୟ ତାଙ୍କରି ଯେଉଁମାନେ କି କିଣିବା ଲୋକ ଥିଲେ ସେମାନେ ପଚାରିଲେ, କେତେ ଟଙ୍କା ଏହାର ଭ୍ୟାଲୁ? ସେ ଟଙ୍କା ମଧ୍ୟ ସେଇ ଦୁଇଟି ଆଙ୍ଗୁଠି ଜଷ୍ଟ ଉପର କହି ଦେଖାଇଲା, ଆଉ ସେମାନେ ସେଥିରେ ତାଙ୍କୁ ଯେଉଁଟାକି 20,000 ଟଙ୍କା ଦେଲେ। ପିଲାଟା ବହୁତ ଛାନି ହେଇଗଲା, ଆଉ ଥରେ ଆସିଲା, ଆଉ ବର୍ତ୍ତମାନ ସେ ସୁନା ଦୋକାନକୁ ଯାଉଛି, ସେଠି ମଧ୍ୟ ଦେଖନ୍ତୁ ସେଠି ସେ 20 ଲକ୍ଷ ଟଙ୍କା ପାଇଲା। ସେମିତି ହେଇ ସେ ବର୍ତ୍ତମାନ ବୁଝିଲା, ଆଉ ସେ ବୁଝିପାରିଲା ଯେ ଆମ ଜୀବନର ମୂଲ୍ୟ ବହୁତ କିଛି ଅଛି, ବହୁତ ଅଛି। ଆଉ ବର୍ତ୍ତମାନ ବାପା ପୁଅଙ୍କୁ ବୁଝାଉଛନ୍ତି, ତୁମେ ଯାହା ପାଖରେ ରହୁଛ ତୁମେ ତାହାର ହିଁ ଭ୍ୟାଲୁ ପାଇବ। ଯଦି ତୁମେ ଗାଉଁଳି ଭିତରେ ଅଛ, ଗାଉଁଳି ଭିତରେ ରହୁଛ, ତାହେଲେ ତୁମେ ଗାଁର ମୂଲ୍ୟ ହିଁ ପାଇବ। ଯଦି ତୁମେ ସହରକୁ ଯିବ, ସହରର ତୁମେ ଭ୍ୟାଲୁ ପାଇବ। ଆଉ ତୁମେ ଯଦି ଲକ୍ଷ ଲୋକ ମଧ୍ୟରେ ରହିବ, ଲୋକଙ୍କ ଭିତରେ ରହିବ, ତାହେଲେ ତୁମର ମୂଲ୍ୟ କିଛି ଅଲଗା ହେଇଯିବ। ପୁଅଟା ଭାବିପାରିଲା ସେଇଦିନ,
ଯେ ଆମ ଜୀବନର ମୂଲ୍ୟ ସାଧାରଣ ନୁହଁ। ଆମେ ଯଦି ଆମେ ଛୋଟ ଆମର ଦିମାଗ ଛୋଟ ଆମେ ଅଳ୍ପ ବିଷୟ ଚିନ୍ତା କରୁଛୁ, ତାହେଲେ ଆମେ ଜାଣିବା ଦରକାର ଯେ ଆମେ ବର୍ତ୍ତମାନ ଆମ ଜୀବନର ମୂଲ୍ୟ ଆମେ କିଛି ବୁଝିପାରିନାହୁଁ। ଯଦି ଆମେ ଚିନ୍ତା କରିବା, ବହୁତ ଲୋକ ଅଛନ୍ତି ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ହେଇଛନ୍ତି, ଆଉ ବହୁତ ଯେଉଁମାନେ କି ଏରୋପ୍ଲେନ୍ ଚଲାଇଛନ୍ତି, ଆଉ ଏମିତି କିଛି ଅଛନ୍ତି ଟ୍ରେନ୍ ମଧ୍ୟ ଡ୍ରାଇଭିଂ କରୁଛନ୍ତି, ସେମାନେ ନିଜ ଜୀବନର ମୂଲ୍ୟ ସେମାନେ ବୁଝିଛନ୍ତି। ସେମାନେ ଭାବୁଛନ୍ତି ଆମେ ଆମର ଭ୍ୟାଲୁ ଅଛି। ଯଦି ଆମେ ଗାଁ ଭିତରେ ରହୁଛୁ, ଆମେ ଯଦି ଆମର ଜୀବନର ମୂଲ୍ୟ ବୁଝିପାରୁନୁ, ତାହେଲେ ଆମେ ଚିନ୍ତା କରିବା ପ୍ରଭୁ ତ ଆମକୁ ଜୀବନ ଦେଇଛନ୍ତି, ଏହାର ମୂଲ୍ୟ କେତେ। ଏହାର ମୂଲ୍ୟ ହେଉଛି ଅନ୍ଲିମିଟେଡ଼। ଆମ ଜୀବନର ମୂଲ୍ୟ ହେଉଛି ଅନ୍ଲିମିଟେଡ଼। ଯେଉଁ ଜୀବନ ପରମେଶ୍ୱର ଦେଇଛନ୍ତି ସେ ତାହା ହେଉଛି ଅନନ୍ତ ଜୀବନ। ଅନନ୍ତ ଜୀବନ, ଯେଉଁ ଜୀବନର ଶେଷ ନାହିଁ, ଅନ୍ଲିମିଟେଡ଼। ଆମେ ପରାସ୍ତ ହେବା ପାଇଁ ପରମେଶ୍ୱର ଆମକୁ ଏହି ଜୀବନ ଦେଇନାହାନ୍ତି। ଆମେ ହାରିବା ପାଇଁ, ଆମେ ଯାହାକି ବ୍ୟାକ୍ସ୍ଲାଇଡ଼ିଂ ହେବା ପାଇଁ ପରମେଶ୍ୱର ଆମକୁ ଜୀବନ ଦେଇନାହାନ୍ତି। ଆମର ଜୀବନ ହେଉଛି ଅନ୍ଲିମିଟେଡ଼। ତେଣୁ ଆମ ଜୀବନକୁ ଆମେ ରକ୍ଷା କରୁ, ତେଣୁ ଆମ ଜୀବନକୁ ଆମେ ପ୍ରଥମେ ଯେଉଁଟା ରକ୍ଷା କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଜାଣିବାକୁ ପଡ଼ିବ ପରମେଶ୍ୱର ଆମ ପାଇଁ ଏ ଜଗତରେ ସବୁକିଛି ଦେଇଛନ୍ତି, ଯାହା ଆମକୁ ନିତ୍ୟ ଦରକାର। କିନ୍ତୁ ଆଜି ଆମେ ଯାହାକି ଶରୀର ମନା ହୋଇ ଜଗତ ମଧ୍ୟରେ ଆମେ ଖୋଜି ଚାଲିଛୁ, ଅନେକ ବିଷୟ ଆମେ ଖୋଜି ଚାଲିଛୁ, କିଛି ନୂଆ ବିଷୟ ଉଦ୍ଭାବନ କରିବାକୁ ଯାଉଛୁ, ଜଗତରେ ସାମିଲ ହେଉଛୁ, ଜଗତର ମଜା କରୁଛୁ, ଆନନ୍ଦ ହେଉଛୁ, ଏସବୁ ଆମର ଜୀବନର ମୂଲ୍ୟ ନୁହଁ। ଆମ ଜୀବନ ହେଉଛି ଅନ୍ଲିମିଟେଡ଼। ଆମେ ଆମ ଜୀବନକୁ ଉପଭୋଗ କରିପାରିବା, ଆମ ଜୀବନରେ ଆମେ ଯାହାକି ସମସ୍ତ କିଛି କରିପାରିବା। କାରଣ ସାଧୁ ପାଉଲ ନିଜେ କହିଲେ, ଆଇ କ୍ୟାନ୍ ଡୁ ଏଭ୍ରିଥିଙ୍ଗ ବାଏ ହୋଲି ସ୍ପିରିଟ୍। ପବିତ୍ରାତ୍ମାଙ୍କ ଦ୍ୱାରା ମୁଁ ସମସ୍ତ ବିଷୟ ସମାଧାନ କରିପାରେ। କାରଣ ସେ ସାଧୁ ପାଉଲ ଜାଣିଥିଲେ ଯେ ମୋ ଦ୍ୱାରା କୌଣସି ବିଷୟ ଅସମ୍ଭବ ନାହିଁ। କାରଣ ସେଥିପରି ସେହିପରି ଯଦି ଆମେ ଚିନ୍ତା କରୁ, ଆମ ଜୀବନର ମୂଲ୍ୟ ମଧ୍ୟ ନିକ ଆମେ ମଧ୍ୟ ଅଗ୍ରସର ହୋଇପାରିବା। ଆମେ ମଧ୍ୟ ଏ ଦୁନିଆର ଯାହାକି କଣେ ଅନୁକୋଣେ